ଏଇଟା ସତ କି ଏବେ ଟିକେ ଡ୍ୟାନ୍ସ ବଗେରା ମୋର ବନ୍ଦ କରିବାକୁ ପଡ଼ିବ ମୋର ହେଇଛି କ'ଣ ଆଟଲିଷ୍ଟ ମୁଁ ଏଇଟା କହୁଛି ଏବେ ମୋର କ'ଣ ହେଇଛି ହେ ଗାଇସ୍ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଶା କରୁଥିବି ଭଲ ଥିବେ ଆପଣମାନେ ଆଉ ଥମ୍ବନେଲ୍ ଦେଖିକି ଆସିଥିବେ ମୁଁ ଜାଣିଛି ତ ଏଇଟା ସତ କି ଏବେ ଟିକେ ଡ୍ୟାନ୍ସ ବଗେରା ମୋର ବନ୍ଦ କରିବାକୁ ପଡ଼ିବ ଡକ୍ଟର କହିଛନ୍ତି ରେକମେଣ୍ଡ କରିଛନ୍ତି ମୁଁ ତା ଉପରେ ବେଶୀ କରିଯାଉଥିଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ତ ସେଥିପାଇଁ ଆଉ ଟିକେ ମାନେ ମେଜର୍ ହେଇଯାଇଛି ତ ଡକ୍ଟର କହିଲେ କି ଟିକେ ଏବେ ରେଷ୍ଟ ନିଅ ଟୋଟାଲି ଡ୍ୟାନ୍ସଟା ବନ୍ଦ କରିଦିଅ 5-6 ମାସ ଭଳିଆ ଆଫ୍ଟର ଅପରେସନ୍ ଫେରେ ତମେ କରିପାରିବ କିନ୍ତୁ ମୁଁ ନର୍ମାଲ ସେମିତି କେମିତି ଠିକ୍ ହେଇଯାଉ ସେ ଭାବୁଛି ବଟ୍ ଦେଖାଯାଉ କ'ଣ ହେଉଛି ଯଦି ଥିବ ଡକ୍ଟର କହିଛନ୍ତି ତମ ଏକ୍ସାମ ପରେ ଫେରେ ଏକ୍ସାମ ବି ଏବେ ଏଇ ମାନେ ଏଇ ମାସରେ ଏକ୍ସାମ ଏଇ ମାସରେ ମୋର ଇସ୍ୟୁ ବାହାରିଲା ଫେରେ ଏଇ ମାସରେ ସବୁକିଛି ଏଇ ମାସରେ ହିଁ ଚାଲିଛି ତ ମମି କ'ଣ କହିବୁ କ'ଣ କହିବି ଆଉ ମନ ମୋର ଭଲ ନାହିଁ ତା ଦେହ ଭଲ ନାହିଁ ବୋଲି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ କି ସେ ଜଲ୍ଦି ଠିକ ହେଇଯାଉ ଆଉ ଖୁବ୍ ଶୀଘ୍ର ମ୍ୟୁଜିକ୍ ଭିଡ଼ିଓ ନେଇକି ଆସୁ ମ୍ୟୁଜିକ୍ ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ହେଇଛି ଲାଷ୍ଟ ପ୍ରେମଲତା ହେଇଥିଲା ତାପରେ ବହୁତ ଦିନ ହେଲା ବନ୍ଦ ହେଇଛି ଆଉ ମୁଁ ଆପଣମାନଙ୍କୁ ଆଉ କହୁନଥିଲି କି ମୋର ଏହା ହେଇଛି ବୋଲି ତ ମୋର ହେଇଛି କ'ଣ ଆଟଲିଷ୍ଟ ମୁଁ ଏଇଟା କହୁଛି ଏବେ ମୋର କ'ଣ ହେଇଛି ତ ମୋର ଗଲ୍ ବ୍ଲାଡ଼ରରେ ଆକ୍ଚୁଆଲି ଗୋଟେ ଷ୍ଟୋନ୍ ହେଇଛି ତ ଗୋଟେ ଷ୍ଟୋନ୍ ହେଇଥିଲା ତ ମୁଁ ଡକ୍ଟର କହିଲେ ପାଣି ବେଶୀ ପିଅ ମାନେ ତାଙ୍କ ଉପରେ ଧ୍ୟାନ ଦିଅ ନା ପାଣି ପିଅ ସେ ଅଟୋମେଟିକ୍ କମିଯିବ ବହୁତ ଛୋଟ ଏମ୍ଏମ୍ର ହେଇଥିଲା 3 mmର ବଟ୍ ଫେରେ ପାଣି ବଗେରା ପିଇଲିନି ତା ଉପରେ ନାଚିଗଲି ନାଚିଲି ତାପରେ ଉପରେ ଖାଇବା ବି ଖାଇଲି ଆଉ ତ ସେଥିପାଇଁ ଟିକେ ଗୋଟେରୁ 3ଟା ହେଇଯାଇଛି ଏବେ ଆଉ ଡକ୍ଟର ଏବେ ପୁରା କହିଛନ୍ତି ଷ୍ଟ୍ରିକ୍ଟଲି ଡ୍ୟାନ୍ସ ବଗେରା ବନ୍ଦ କର ରେଷ୍ଟ ନିଅ ଘରେ ଅପରେସନ୍ ତମ ଏକ୍ସାମ୍ ପରେ ଅପରେସନ୍ କରିଦେବା ପରଫେକ୍ଟ ହେଇଯିବ ଫେର ଆଗ ଭଳିଆ ଚାଲିବ ବଟ୍ ମୁଁ ଟିକେ ମାନେ କ'ଣ କହିଲେ ମୁଁ ଟିକେ କଥାକୁ ସବୁବେଳେ ସର୍ଚ୍ଚ କରିଦିଏ ଗୁଗଲରେ କି କି ଏମିତି ହେଲେ ଏମିତି ହବ ଏମିତି ହେଲେ ଏମିତି ହବ ମୁଁ ଦେଖିଲି କି ଗଲ୍ ବ୍ଲାଡ଼ର କାଢ଼ି ଦିଆଯିବ ଅପରେସନ୍ ପୁରା ଇଏ କରାହେଇଯିବ ସିଏ କରାହେଇଯିବ ଏତେ କଥା ଭାବେ ମୋ ମୁଣ୍ଡ କାମ କରୁନି ବେଳେବେଳେ ତ ଯେତେବେଳେ ଡକ୍ଟର ପଚାରିଲି ଡକ୍ଟର କହିଲେ ପାଗଳ ହେଇଗଲା ନା କ'ଣ ଏହାର ନର୍ମାଲ ସବୁ ମାନେ ନର୍ମାଲ ଅପରେସନ୍ ଏଥିରେ କିଛି ଏତେ ରିସ୍କ ନାହିଁ ଗଲ୍ ବ୍ଲାଡ଼ରକୁ ବି କାଢ଼ିଲେ ଆରାମସେ ଯେଉଁଭଳିଆ ଲୋକ ରୁହନ୍ତି ସେଭଳିଆ ଆରାମସେ ରହିପାରିବେ କିଛି ଅସୁବିଧା ନାହିଁ ଆହୁରି ଭଲ ହବ ତମ ପାଇଁ ତମେ ଫାଷ୍ଟଫୁଡ଼ ବଗେରା କମ୍ ଖାଇବ ଆଉ ଘର ଖାଦ୍ୟ ଖାଇବ ଭଲ ଆହୁରି ଚାଲିବ ସବୁକିଛି ଫ୍ରୁଟ୍ସ ବଗେରା ଭେଜିଟେବୁଲ ଗୁଡ଼ା ଏଗୁଡ଼ା ହିଁ ଖାଲି ଖାଇବ ତ ମମି କିଛି କହିଲାନି ଫଳେଇଲା ସେ ମୁଁ ଟିକେ ଇଏ ହେଉଛି ମମି ଆସୁନ ପଡ଼ୁ କହ କ'ଣ କହୁଛୁ ମୁଁ ତ ସବୁବେଳେ ଭାବି ଏ ବିଷୟରେ ଆଉ ସବୁବେଳେ ଭାବୁଛି ତାକୁ ଯେତେ କହିଲେ ବି ଶୁଣୁନି ତା ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ମୁଁ ତାକୁ ସବୁବେଳେ କହିଚାଲିଛି କି ତୁ ରିଲ୍ସରେ ଗୋଟେ ଡ୍ୟାନ୍ସ କରିଚାଲ ଆଉ ମନଟା ଟିକେ ଠିକ୍ସେ ରହିବ ଆଉ ବେଶୀ ଜୋର ଡ୍ୟାନ୍ସ ବି କରନି କାହିଁକି ମନା କରିଛନ୍ତି ନା ତ ଏଇ ବ୍ଲଗ ଟି ମୋ ଭାଇ କହିଲା କରିବୁ କହିଲା ତୁ ଘରେ ବସି ବସି ଯୋଉ ଏଇ ଗୋଟେ ସବୁ ଭାବୁଛୁ ଏମିତି ଏମିତି ହେଇଛି ନା ନର୍ମାଲ ହେଇଛି କିନ୍ତୁ ତୁ ନର୍ମାଲଟାକୁ ଟିକେ ଅଧିକ ଭାବି ଦଉଛୁ ଆଉ ଘରେ ବସିଛୁ ତୁ ଯଦି ଏ ବିଷୟରେ ଭାବୁଛୁ ତାହେଲେ ଗୋଟେ କାମ କର ଏଇ ଯୋଉ 40-45 କି 4-5 ମାସ ଯୋଉ ରହିବୁ କି ଅପରେସନ୍ କି କ'ଣ କି ଏକ୍ସାମ୍ ପର୍ଯ୍ୟନ୍ତ କି ଯାହା ବି ତୁ ବିନା ଡ୍ୟାନ୍ସ ଯେତିକି ଦିନ କରିବୁନୁ ତୁ ସେତିକି ଦିନ ବ୍ଲଗ୍ ଆଟଲିଷ୍ଟ କର ବ୍ଲଗ୍ କର ତୋ ମାଇଣ୍ଡଟା ସେପଟେ ରହିବ ଲୋକଙ୍କ ସହିତ ତୁ ଇଣ୍ଟରାକ୍ଟ ହବୁ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ବି ଆଣିବୁ ତୁ କ'ଣ କ'ଣ କରୁଛୁ ଏଇ 2-3 ମାସ ହେଲା କେମିତି କ'ଣ ତୋର ସବୁ ଠିକ୍ ଠାକ୍ ମାନେ ତୁ ତୁ 3 ମାସ ଭିତରେ କ'ଣ କ'ଣ କରୁଛୁ କ'ଣ କ'ଣ ନ କରୁଛୁ ସବୁ ତୋର ଦେଖା ଅଡ଼ିଏନ୍ସ ଲୋକଙ୍କୁ ଅଡ଼ିଏନ୍ସ ଲୋକ ବି ଦେଖିକି ଜାଣନ୍ତୁ କି ଏମିତି ଫାଷ୍ଟଫୁଡ଼ ବଗେରା ଟିକେ କମ୍ ଖାଆନ୍ତୁ ଆଉ ଘର ଖାଦ୍ୟ ବେଶୀ ଟିକେ ଅଧିକ ମାନେ ଖାଆନ୍ତୁ ମୋର ଏତେ ବି ନଥିଲା ବଟ୍ କ'ଣ ପାଇଁ ହେଲା ଟିକେ ବାହାର ଜିନିଷ ମାନେ ମୁଁ ତ ଇଣ୍ଟରଭ୍ୟୁ ବଗେରା ମୋର ଦେଖିଥିବେ ମୁଁ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ କହିଦିଏ ମୋର ପନିର ରୋଲ୍ ଖାଇ ହେଇଛି ଆଉ ସେଥିପାଇଁ ହେଇଛି ଆଉ କ'ଣ କରିବା ତ ଏବେ ଟିକେ ସମୟ ରେଷ୍ଟ ଜିମ୍ ବଗେରା ପୁରା ବନ୍ଦ ସମସ୍ତଙ୍କୁ ମୋର ଅନୁରୋଧ ସମସ୍ତେ ଟିକେ ଭଗବାନଙ୍କୁ ଡାକନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ ଗାଇସ୍ ଘରେ ବସି ବସି ବୋରିଙ୍ଗ ଲାଗିଲାଣି କେତେ ଦିନ ହେଲା ତ ଏଇଭଳିଆ ହିଁ ବସୁଛି ମିନିମମ୍ କେତେ 20 ଦିନ ହେଇଗଲାଣି ମୁଁ ଖାଲି ସିଝା ଖାଉଛି ସିଝା ଖାଇ 20 ଦିନ ମୋତେ ଲାଗୁଛି ଯେମିତି ମୁଁ 5 ବର୍ଷ ହେଲା ସିଝା ଖାଉଛି ସେମିତିଆ ଲାଗୁଛି ବାତ୍ୟା ବୋଧେ ଆସିଲାଣି କି କ'ଣ ପୁରା ବର୍ଷା ଆସିଗଲା ହବା ବର୍ଷା ଆସିଲା
ଏବେ କୁନୁ ମୁନୁ ଆସିଗଲେ କୁନୁ ମୁନୁ ମୁନୁ କାଇଁ କୁନୁ ଆସିଗଲା ମୁନୁ ନାଇଁ ମୁନୁ ତା ବିନା ଅଧୁରା ଏବେ ବର୍ଷା ପ୍ରବଳ ଜୋର ଉଠେଇଛି କାଲି ମୋର ଏକ୍ଜାମ ଫେରେ ମୁଁ ଏବେ ଯିମି ଜଷ୍ଟ ଫେରେ ପଢିବାକୁ ତ ମୁଁ ପୁରା ଯା ଯା ବି କରୁଛି ପୁରା ଏକ୍ଜାମ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଅପରେସନ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଘରେ ଯା ଯା ବି କରୁଛି ଆପଣମାନଙ୍କୁ ସବୁ ଦେଖିମି ଗୋଟେ ଗୋଟେ କରି ଏ ବିଜୁଳି ମାରିଲାଣି ଗାଇସ୍ ବହୁତ ଜୋର ବର୍ଷା ଉଠିଲା ତୁ କୁଆଡେ ବାହାରିଲୁ କଣ କଣ ମ୍ୟା କହୁଛୁ କହନି କଣ ମ୍ୟା କହୁଛୁ ଏଇ ଏଇଟା ୟାକୁ କିଛି ଜଣା ପଡ଼ୁନି ଗୋଟେ ଚପ୍ ଚପ୍ ଯାଇଛି ଆପଣ ମାନଙ୍କ ସହିତ କଥା ହେବାକୁ ଚାହୁଁଛି କଥା ହବୁ କଥା ହବାକୁ କହୁଛି ଫେର ପଡ଼ୁଛି ଆଉଡ଼େ ଆଇଲା ଡରୁଛୁ କଣ ଭାଇ ଆ ନାଁ ହଉଛି ଲାୟନ ୟା ନା ଲାୟନ ୟା ନା ଗୁଲୁ ଗୁଲୁକୁ ଇଂଲିଶରେ କଣ କୁହନ୍ତି ଗୁଲୁ ଗୁଲୁକୁ ଇଂଲିଶରେ ଏଇ କାଳି କାଳି କାଳିକୁ ଇଂଲିଶରେ କଣ କୁହନ୍ତି କ୍ୟାଳି କାଳିକୁ ଇଂଲିଶରେ କଣ କୁହନ୍ତି କ୍ୟାଳି ଆଖି ଦିଟା ଦେଖାଉଛି ଆଉ କିଛି ଦେଖାଉନି ଏବେ ଆମେ ଛାତ ଉପରକୁ ଆସିଛୁ ଆପଣମାନେ ଏଇ ଜାଗାଟା ଭଲ ଭାବରେ ଜାଣିଥିବେ ଏଇ ଜାଗାଟା ଟିକଟକ୍ ଟାଇମ୍ରେ ଆପଣମାନେ ବହୁତ ଦେଖିଥିବେ ଭିଡ଼ିଓ ଟିକଟକ୍ ଟାଇମ୍ରେ ତ ଖାଲି ଏଇ ଜାଗାରେ ହିଁ ତ ଡ୍ୟାନ୍ସ ହଉଥିଲା ଆଉ ଚୋରି ଚୋରି ଦିଲ୍ ତେରା ଚୁରା ଲେଙ୍ଗେ ଆଉ କ'ଣ ଥିଲା ଆମେ ଗୀତ ମନ ଉଡ଼ିଯାଏ ଆଉ ଗାଇସ୍ ଟିକଟକ୍ ଟାଇମ୍ରେ ଯେଉଁଭଳିଆ ଦେଖାହଉଥିଲି ଏବେ ପାଖାପାଖି ଫେର ସେଇଭଳିଆ ହେଇଗଲେଣି ମଝିରେ ଚେଞ୍ଜ ହେଇଥିଲା ଫେର ଯେଉଁ କଥା ହଉ ସେଇ କଥା ହେଇଗଲେଣି କିଛି ନାହିଁ ସବୁ କହୁଛନ୍ତି ଜଲ୍ଦି ଠିକ୍ ହେଇଯିବ ଠିକ୍ ହେଇଗଲା ପରେ ଫେର ଡ୍ୟାନ୍ସ କରିକି ଉଡ଼େଇବା ମଚେଇବା ତ ମୋ ଫେଭରାଇଟ୍ ଜିନିଷ ଯେଉଁଟାକୁ ମୁଁ ଏବେ କରିପାରିବିନି ମିନିମମ୍ ପାଞ୍ଚ ଛଅ ସାତ ମାସ ଡ୍ୟାନ୍ସ ପାଞ୍ଚ ଛଅ ସାତ ମାସ କରିପାରିବାନି ମୋ ମାଇଣ୍ଡରେ ଫେର ସେଇଭଳିଆ ପଶୁଛି ମୁଁ ଫେର ପଶୁଛି କ'ଣ କରିବି ଟାଇମ୍ କେତେ ହେଲାଣି ଦେଖିବା ଏ ପାଞ୍ଚଟା ବାଜିଲାଣି ମୁଁ ଚାଲି ପଢ଼ିବି ଏବେ ଏ ଗାଇସ୍ ପଢ଼ିବା ଆଗରୁ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଜିନିଷଟେ ଦେଖିବି ଦେଖିବାକୁ ରେଡ଼ି ଅଛନ୍ତି ଲେଟ୍ସ ଗୋ ଆମ ବିଲେଇ ଛୁଆ ଦେଇଛି ଆମ ବିଲି ଏ ବିଲି ହଁ ଦେଖ ଅନିଲା ବିଲା ବାଗଡ଼ ବିଲା ତେଣୁ ତା ଛୁଆ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖ ଗୋଟେକୁ ଟାଣିକି ଆଣିଲେ ଦେଖିବ ସେ କଣ ହବ ଦେଖିବ ଅନେଇଥିବ ଗୋଟେକୁ ମୁଁ ଟାଣିକି ଆଣିଛି ଗୋଟେକୁ ଟାଣିକି ଆଣିଲେ ଦେଖ ସେ କଣ ହବ କିଛି କହିପାରୁନି ଦେଖ ସେ କହୁଛି